ताजा खबर देखिया भी पाखरे का बेल आइकन को दबांतु आम टीम को सब्सक्राइब करो। पापा मामा मीरा नानी मानस भाई टिकी नानी चुई नानी तरफ रु विशेष करी आम ट्यूब परिवार तरफ रु भगवान को निकट रे प्रार्थना तुमर चलापथ कुसुमित हो। आपण देखुचंती आम ट्यूब ଚଳିତ ବର୍ଷର ବଜେଟ୍ ଶନିବାର ଅର୍ଥମନ୍ତ୍ରୀ ସୀତାରମଣ ଉପସ୍ଥାପନ କରିଛନ୍ତି। ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ବହୁ ଯୋଜନା ଉପରେ ଗୁରୁତ୍ୱାରୋପ କରିଛନ୍ତି। 2024 ସୁଦ୍ଧା ଦେଶରେ 100 ନୂଆ ବିମାନ ବନ୍ଦର ନିର୍ମାଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେହିପରି 150ରୁ ଅଧିକ ଟ୍ରେନ୍ ଚଳାଚଳ କରିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ବଡ଼ ସହର ମଧ୍ୟରେ ଯୋଗାଯୋଗ ବୃଦ୍ଧି ପାଇଁ ତେଜସ୍ ଭଳି ଟ୍ରେନ୍ ଚଳାଚଳ ଉପରେ ବଜେଟ୍ରେ ଗୁରୁତ୍ୱାରୋପ କରାଯାଇଛି। ସେହିପରି 5ଟି ନୂଆ ସ୍ମାର୍ଟ ସିଟି ନିର୍ମାଣ କରାଯିବ। ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଯୁବବର୍ଗକୁ ନୂତନ ନିଯୁକ୍ତି ଯୋଗାଇ ଦିଆଯିବ। ଦିଲ୍ଲୀ ମୁମ୍ବାଇ ଏବଂ ଚେନ୍ନାଇ ବାଙ୍ଗାଲୁରୁ ଏକ୍ସପ୍ରେସ୍ ୱେର ନିର୍ମାଣ ଶୀଘ୍ର ସମ୍ପନ୍ନ ହେବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଶରେ ସମସ୍ତ ଜିଲ୍ଲାର ଏକ୍ସପୋର୍ଟ ଜୋନ୍ ସ୍ଥାପନ କରିବାକୁ କେନ୍ଦ୍ରୀୟ ବଜେଟ୍ରେ ଯୋଜନା ରହିଛି। ଏହାଦ୍ୱାରା ଛୋଟ ଓ ମଧ୍ୟମ ବର୍ଗର ବ୍ୟବସାୟୀ ଉପକୃତ ହୋଇପାରିବେ। ଏଥିପାଇଁ 27,000 କୋଟିର ବ୍ୟୟ ଅଟକଳ ପ୍ରସ୍ତୁତ କରାଯିବ। ବ୍ୟୁରୋ ରିପୋର୍ଟ ଆମ୍ ଟିଭି। ତାଜା ଖବରକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଆମ୍ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖୁଛନ୍ତି ଆମ୍ ଟିଭି।